ବରଜଙ୍ଗ ନିର୍ବାଚନ ମଣ୍ଡଳୀ, ଯେଉଁଠି ରହିଛି ଅନେକ ଉପାନ୍ତ ଗାଁ, ଯେଉଁଠି ଅନେକ ସମୟରେ ଅଜଣା ରୋଗରେ ଲୋକେ ମୃତ୍ୟୁମୁଖରେ ପଡ଼ନ୍ତି, ଚିକିତ୍ସା ସୁବିଧା ଅଭାବରୁ ଅକାରଣରେ ଯେଉଁଠି ଜୀବନ ଯାଏ, ଆଉ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ହସ୍ପିଟାଲ ଅଛି ସେସବୁ କଥା ନ କହିଲେ ଭଲ। ଡାକ୍ତର ନାହାନ୍ତି, ଯାହା ହେଲେ କଟକ ଦୌଡ଼। ବରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର ଏବେ ଆମ ହସ୍ପିଟାଲରେ ସାମିଲ କରିଛନ୍ତି, ହେଲେ ପୂର୍ବରୁ ଯେଉଁ ସମସ୍ୟା ଥିଲା ଏବେ ବି ସେହି ସମସ୍ୟା ଲାଗି ରହିଛି। କଙ୍କଡ଼ାହାଡ଼ ଚିକିତ୍ସାଳୟରେ ବି ସମାନ ଅବସ୍ଥା। ଏଠି ବି କେବଳ ଡାକ୍ତର ନୁହେଁ, ଅନ୍ୟ କର୍ମଚାରୀ ବି ନାହାନ୍ତି, ଫଳରେ ଅଞ୍ଚଳର ଲୋକେ ଭଲ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଗତ 40 ବର୍ଷ ପୂର୍ବରୁ ଜଙ୍ଗଲ ଥିଲେ ମଧ୍ୟ ଏଠି ଡାକ୍ତର ରହୁଥିଲେ, ଏବେ 40 ବର୍ଷ ପରଠାରୁ ଆଜି ପର୍ଯ୍ୟନ୍ତ ଜଣେ ବି ଡାକ୍ତର ଏଠି ନାହାନ୍ତି। ତେଣୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଉଥିବ ଆମେ ନିଜେ ଅନୁଭବ କରୁଛୁ। ଖାଲି ସ୍ୱାସ୍ଥ୍ୟ ନୁହେଁ, କୃଷି ଓ କୃଷକଙ୍କର ବି ଏଠି ହାଲ ବେହାଲ। ଏଠି ଜମିକୁ ଜଳ ହିଁ ନାହିଁ, ସେଥିପାଇଁ ଏକଦା ଶସ୍ୟ ଶ୍ୟାମଳା ଥିବା ଅନେକ ଜମି ଏବେ ପଡ଼ିଆ ପଡ଼ିଛି। ରେଙ୍ଗାଲି ବାମ ଓ ଦକ୍ଷିଣ କେନାଲରୁ ପାଣି ଆଣି ଚାଷ କରିବା ପାଇଁ ଚାଷୀ ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ତାହା ସ୍ୱପ୍ନରେ ରହିଗଲା। କେନାଲରୁ ପାଣି ଆଣି ଚାଷ ଜମିକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଠା ଜଳସେଚନ ପ୍ରକଳ୍ପ କରିଛନ୍ତି, ହେଲେ ତାହା କେବେ ବି ଚାଷୀଙ୍କ କାମରେ ଆସିନାହିଁ। ସେପଟେ ଶିଳ୍ପ ନଥିବାରୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କୃଷକମାନଙ୍କ ପାଇଁ ଇରିଗେସନ୍ଟା ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଇରିଗେସନ୍ ବହୁତ ଯୋଜନା କରାହେଇଛି, କିନ୍ତୁ ସବୁ ଯୋଜନା ଲିଫ୍ଟ ଇରିଗେସନ୍ରୁ ଆରମ୍ଭ କରି ଆପଣଙ୍କର ରେଙ୍ଗାଳି ବାମ କେନାଲ ଏ ସମ୍ପୂର୍ଣ୍ଣ ଭାବରେ ଫେଲିଓର ହୋଇଛି। ଯାହା ସୁବିଧା ସୁଯୋଗ କରାଯାଇଥିଲା ଚାଷୀମାନଙ୍କ ପାଇଁ, ଚାଷୀମାନେ ବେନିଫିଟ୍ ହୋଇପାରୁନାହାନ୍ତି। ଇରିଗେସନ୍ ଲାଇ ସୁବିଧା ନାହିଁ, ଆମର ବହୁତ ଗଭୀରରେ ଏଠି ଯାଇଛି କେନାଲଟା, ଯାହାଫଳରେ ଆମର ବିଲବାଡ଼ି ବେଶୀ ଶୁଖା ରହୁଛି, ପାଣି ବିଲରୁ କେନାଲ ଭିତରୁ ଯାଉଛି କିନ୍ତୁ କିଛି ବିଲ ମାଡ଼ୁନାହିଁ ପାଣି। ତେଣୁ ଆମେ ଦୁଃଖର ସହ କହିବୁ, ଇରିଗେସନ୍ର ଯଦି ବିସ୍ତାର ନ କରାଯାଏ, ଭବିଷ୍ୟତରେ କିଏ ବି MLA ହୁଅନ୍ତୁ MP ହୁଅନ୍ତୁ, ତାହେଲେ ସେମାନେ ପଙ୍ଗୁ ହେବେ, ଆମ ଏରିଆବାସୀ ପଙ୍ଗୁ କରିଦେବେ। ବରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ରହିଛି, ହେଲେ ଏବେ ବି ସବୁଠି ଶିକ୍ଷକ ମରୁଡ଼ି। ରାଜ୍ୟ ସରକାର କେବଳ ପୁରୁଣା କାନ୍ଥରେ ରଙ୍ଗ ଲଗାଇ ସ୍ମାର୍ଟ କ୍ଲାସ୍ କରିଦେଲେ, ହେଲେ ଏବେ ବି ଶିକ୍ଷକ ଅଭାବରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। କାମାକ୍ଷା ନଗର ଅଞ୍ଚଳର ତୁମୁସିଙ୍ଗା ପଞ୍ଚାୟତରେ ଥିବା ମହାବିଦ୍ୟାଳୟଗୁଡ଼ିକରେ +3 ଖୋଲିବା ପାଇଁ ଅନେକ ଦିନ ହେବ ଦାବି ହୋଇ ଆସୁଛି, ହେଲେ ସେମାନଙ୍କ କଥାକୁ କେହି ଶୁଣୁନଥିବାର ଲୋକେ ଅଭିଯୋଗ କରିଛନ୍ତି। ପାଠ ପଢ଼ିବାର ଏଠି ସ୍କୁଲ ଆମର ବହୁତ ଦୂର ହେଉଛି, ଜଙ୍ଗଲ ଦେଇକି ଛୁଆ ଯାଉଛନ୍ତି, ଯିବା ଆସିବାର ଅନେକ ଅସୁବିଧା ହେଉଛି, ଯାହାଫଳରେ ଛୁଆ ଆଜି ମୂର୍ଖ ହୋଇକି ବୁଲୁଛନ୍ତି ଜଙ୍ଗଲରେ, କିଏ କୁଡ଼ି ପାଉଛି ତ କିଏ ମାଛ ମାରୁଛି ତ କିଏ ଗେଣ୍ଡା କୁଡ଼ୁଛି, ଏଭଳିଆ ପରିସ୍ଥିତି। ସ୍କୁଲରେ ଯେଉଁମାନେ ଶିକ୍ଷକ ନାହାନ୍ତି, ଅଳ୍ପ ଶିକ୍ଷକ ରହୁଛନ୍ତି, ତା ପ୍ରତି ବି କେହି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଏବେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବଦଳିଛି, ହେଲେ ଗୁଣାତ୍ମକ ଶିକ୍ଷା ମିଳୁନି ପିଲାମାନଙ୍କୁ। ବରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକରେ ଥିବା ଦଣ୍ଡାଧାର ଜଳସେଚନ ପ୍ରକଳ୍ପରେ ବୁଡ଼ି କ୍ଷତିଗ୍ରସ୍ତଙ୍କ ସମସ୍ୟା କେବେ ଦୂର ହେବ ତାକୁ ନେଇ ମଧ୍ୟ ଆଶଙ୍କା। ବୁଡ଼ି କ୍ଷତିଗ୍ରସ୍ତ ଏବେ ବି ନିଜ ହକରୁ ବଞ୍ଚିତ, ନା ସେମାନଙ୍କୁ ସ୍ଥାୟୀ ପଟା ଖଣ୍ଡେ ମିଳିଛି, ନା ମିଳିଛି ସରକାରୀ ସହାୟତା। ଯେଉଁ କେତେକଙ୍କୁ ପଟା ମିଳିଛି ତାହାର ପାଉତି କଟା ହୋଇପାରିବ ନାହିଁ, ଫଳରେ ସେମାନେ କେବଳ ପଟା ଦେଖୁଛନ୍ତି କିନ୍ତୁ ତାହାର ଉପଯୋଗ କରିପାରୁନାହାନ୍ତି। ସେପଟେ ଦଦରା ଘାଟି କ୍ଷତିଗ୍ରସ୍ତଙ୍କ ମଧ୍ୟ ସେହି ସମାନ ଅବସ୍ଥା। କ୍ଷତିଗ୍ରସ୍ତ ରହୁଥିବା ଲୋକଙ୍କ ଗାଁକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା। ଲୋକେ ପିଇବା ପାଣି ପାଇଁ ପ୍ରତ୍ୟେକ ଦିନ 4-5 କିଲୋମିଟର ଯିବା ଆସିବା କରୁଛନ୍ତି। ଜଙ୍ଗଲ ଜମି ପଟା ମିଳୁନାହିଁ, ଆଉ ସରକାର ଆଉ କ'ଣ ଆଉ ସୁବିଧା କରିବାର ତ ସିଏ କରୁନାହିଁ, ଆଉ ଭୋଟ ପାଇଁ ହେଲେ ପଳେଇଆଉଛି, ଆଉ ଭୋଟ ମୋତେ ଦିଅ ତାପରେ ମୁଁ କରିଦେବି। ଭୋଟ ପାଇଲା ପରେ ଆଉ ଆଉ କେହି କାହାକୁ ପଚାରିକି ନାହିଁ, କାହିଁ ଆଉ ଜଙ୍ଗଲ ଜମି ପଟା ତ କାହିଁ ମିଳିନି, ଏଇଟା କାହିଁ ବଡ଼ ବଡ଼ିଆ ଲୋକ ଦରକାର ଦେଲେ ସୁଧେ ହବ ବୋଲି କହିବେ, ଆଉ ମୁଁ ସେଇଠୁ କାହିଁ ଏଇ ତ ନାହିଁ, ସେମିତି କେମିତି ଦେଉ ନାହିଁ କେମିତି ନାହିଁ, ସେ ବଡ଼ ବଡ଼ ନେତା ଗୁଡ଼ା ତ ଅଛନ୍ତି ଆଜ୍ଞା, ସେମାନେ ଆମ ପାଇଁ ଅର୍ଡ଼ର ଆସୁଛି ନା ନାହିଁ, କି ସିଆଡ଼େ କିନ୍ତୁ ସିଆଡ଼େ ବନ୍ଦ ହେଉଛି, କେଉଁ କାଗଜପତ୍ର ଗୁଡ଼ା କୁଆଡ଼େ ରଖୁଛି କିଛି ଜାଣି ହେଉନି। OPTCL ବିସ୍ଥାପିତଙ୍କୁ ମଧ୍ୟ ରାଜ୍ୟ ସରକାର ଧୋକା ଦେଇଛନ୍ତି। ଦୀର୍ଘ 11 ବର୍ଷରୁ ଉର୍ଦ୍ଧ ହେବ ବିସ୍ଥାପିତଙ୍କୁ ପ୍ରତାରିତ କରିଆସୁଛନ୍ତି ରାଜ୍ୟର BJD ସରକାର। 2011 ମସିହାରେ ଏଠାରେ ବିଜୁଳି କାରଖାନା ପାଇଁ ଉଭୟ ଚାଷ ଓ ବାସସ୍ଥାନ ହରାଇବା ପରେ ମଧ୍ୟ ଫଳ ମିଳିନି। ଖାଲି ସେତିକି ନୁହେଁ, ଜମି ଅଧିଗ୍ରହଣ ପରେ ଲୋକେ ଏବେ ମୌଳିକ ସୁବିଧାରୁ ହୋଇପଡ଼ିଛନ୍ତି ସତେ ଯେମିତି ବାସନ୍ଦ। OPTCL ପାଇଁ ଜମି ଅଧିଗ୍ରହଣ ପରେ ଏବେ ଜମିର ମାଲିକାନା କମ୍ପାନୀ ପାଖରେ, ଫଳରେ ଏବେ ସରକାରୀ ଖାତାରେ ଲୋକଙ୍କ ଜମି,
ଘର ଡିହ ସବୁ କମ୍ପାନୀର ଅଁଳାବେରିଣୀ ରେଭେନ୍ୟୁ ଭିଲେଜର ସେ ଯେଉଁ ଥିଲା ଗୋଚର ଜାଗା ସେ ଫାଙ୍କା ରଖିଥିଲେ ପାଚେରୀ କହିଲେ ଆମେ ଜାଗା ଦେଲା ପରେ ପାଚେରୀ ସମ୍ପୂର୍ଣ୍ଣ କରିବୁ ପାଚେରୀ ଥିଏ ଲୋକଙ୍କୁ ଭୂଆଁ ବୁଲେଇକି ପାଚେରୀ କାମ ସାରିସାରିଲେଣି ଏପର୍ଯ୍ୟନ୍ତ ଯେଉଁ ଜାଗାର ଲୋକମାନଙ୍କୁ କ୍ଷତିପୂରଣ ଦେଉନାହାନ୍ତି ଠକି ଚାଲୁଛନ୍ତି ଆଜି ଦେବୁ କାଲି ଦେବୁ ଡକ୍ୟୁମେଣ୍ଟ ଦିଅ ଏମିତି ଠକି ଚାଲିଛନ୍ତି ଆଉ 2013 ମସିହାରୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ମାନେ ପ୍ଲାଣ୍ଟର ତ ନାଁ ଗନ୍ଧ ନାହିଁ ସେ ଜାଗାକୁ ଅଧିଗ୍ରହଣ କଲାପରେ ଲୋକମାନଙ୍କର ବୃତ୍ତି ଜୀବିକା ବନ୍ଦ କରିଦେଲେ ଲୋକମାନେ ବର୍ତ୍ତମାନ ମାନେ ପ୍ଲାଣ୍ଟ ହୋଇପାରୁନି ନା ସେ କେଉଁଠି ତାଙ୍କ ପିଲାଛୁଆମାନେ କୁଆଡ଼େ ଯାଇକରି ଖଟିକିରି ଅନ୍ୟ କେଉଁଠି କରିବା ପାଇଁ ବି ଯାଇପାରୁନାହାନ୍ତି କି ବିସ୍ଥାପିତଙ୍କ ପାଇଁ ଯେଉଁ ଥଇଥାନ କରିବା ପାଇଁ ଯେଉଁ କଲୋନୀ କରିଦେଇଛନ୍ତି ସେ କଲୋନୀକି ବି ତାଙ୍କ ଘରଠୁ ନେଇକରି ତାଙ୍କୁ ସେ କଲୋନୀ ଦେଉନାହାନ୍ତି ଯାହାଫଳରେ ସେ ତାଙ୍କ ଯେଉଁ ପୁରୁଣା ଘର ଅଛି ତାକୁ ମରାମତି କରିପାରୁନାହାନ୍ତି କି ନୂଆ ଘରକୁ ଯାଇପାରୁନାହାନ୍ତି ସେପଟେ ଚାଷ ପ୍ରବଣ ଅଞ୍ଚଳରେ ଗୋଟିଏ ବି ଶୀତଳ ଭଣ୍ଡାର ନଥିବାରୁ ଅନେକ ସମୟରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଅନ୍ୟପଟେ ଅନେକ ଗ୍ରାମାଞ୍ଚଳରେ ବେଆଇନ ପଥର ପ୍ଲାଷ୍ଟିଂ ଯୋଗୁଁ ସରକାର ତ ରାଜସ୍ୱ ହରାଉଛନ୍ତି ହେଲେ ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି ସେହିପରି ବେଆଇନ ବାଲିଘାଟ ବି ଅଞ୍ଚଳର ଆଉ ଏକ ବଡ଼ ସମସ୍ୟା ସରକାରୀ ଦଳର ନେତାମାନେ ମନ ଇଚ୍ଛା ନଦୀରୁ ବାଲି ନେଇ ମାଲାମାଲ ହେଉଥିବା ବେଳେ ସରକାରୀ ଅଧିକାରୀ କିନ୍ତୁ ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ବରଜଙ୍ଗରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବରଞ୍ଜନ ନାଥଙ୍କ ସହ ସୂର୍ଯ୍ୟକାନ୍ତ ବେଉରା ଚଗଲା ଦେହୁରୀ ଓ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।